ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ୱିଥ୍ ସୋନାଲିକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଆଜି ଆମେ କଥା ହେବା, କେଉଁ ସମୟରେ ପାଠ ପଢ଼ିଲେ ପାଠ ଜଲ୍ଦି ମନେ ରହିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ପିଲାମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ହୁଏନି, ଆଉ ଯଦି ବି ପାଠ ପଢ଼ନ୍ତି ତ ପାଠ ମନେ ରହେନି। କାହିଁକି ପାଠ ମନେ ରହେନି? ଏମିତିରେ ଜଣେ ଯଦି ଚେଷ୍ଟା କରେ, ଯଦି ସଫଳ ନ ହେବ, ତାର ଆଉ ଚେଷ୍ଟା କରିବାକୁ ହିଁ ଇଚ୍ଛା ହେବନି। କିନ୍ତୁ ମୁଁ ଆପଣଙ୍କୁ କହିବି, ପାଠ କିପରି ସବୁଦିନ ପାଇଁ ମନେ ରହିବ। ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏଁ ଦେଖିବେ। ପାଠ ମନେ ନ ରହିବାର ପ୍ରଥମ କାରଣ ହେଉଛି ପାଠ ପଢ଼ାରେ ମନ ନ ଲାଗିବା। ଦ୍ୱିତୀୟ କଥା ହେଉଛି ବାଧ୍ୟବାଧକତାରେ ପାଠ ପଢ଼ିବା। ଦେଖିଥିବେ ଆପଣମାନେ, ପିଲାର ପାଠ ପଢ଼ିବାକୁ ଇଚ୍ଛା ନଥିବ, କିନ୍ତୁ ଘର ଲୋକଙ୍କ ଗାଳି ଭୟରେ ସେ ବହି ପାଖରେ ବସୁଥିବ, କିନ୍ତୁ ତାର ପାଠରେ ମନ ଲାଗୁନଥିବ। ପାଠ ମନେ ନ ରହିବାର ଆଉ ଏକ କାରଣ ହେଉଛି ପାଠ ପଢ଼ାଇବାର ତରିକା। ଆପଣ ଯେତେ ଭଲ ଶିକ୍ଷକ ହେଲେ ବି, କିନ୍ତୁ ପିଲାକୁ ପାଠ ପଢ଼ାଇବାର ସୁନ୍ଦର ତରିକା ହେଉଛି ପିଲାର ମନ ଜାଣି ପାଠ ପଢ଼ାଇବା। ପିଲା ଯେଉଁଭଳି ଚାହୁଁଥିବ, ଯଦି ତାକୁ ସେଇଭଳି ପାଠ ପଢ଼ାଯିବ ନା, ସେ ବହୁତ ଜଲ୍ଦି ପାଠକୁ ମନେ ରଖିପାରିବ। ପାଠ ମନେ ରହିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମୟ। ଯଦି ଠିକ୍ ସମୟରେ ପାଠ ନ ପଢ଼ିଲେ, ପାଠ ମନେ ରହିବନି। ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ସମସ୍ତେ କହନ୍ତି ଭୋର ସମୟରେ ପାଠ ପଢ଼ିଲେ ପାଠ ମନେ ରହିଥାଏ। ସେହି ସମୟରେ ପାଠ ପଢ଼ିଲେ ପାଠ ମନେ ରହେ, ତାହା ଯୁକ୍ତିଯୁକ୍ତ। କିନ୍ତୁ ପାଠ ସେହି ପିଲାର ମନେ ରହିବ, ଯିଏ ଭୋର ସମୟରେ ଉଠି ପାଠକୁ ପଢ଼ି ପାରୁଥିବ। କିଛି ପିଲା ଅଛନ୍ତି, ଭୋର ସମୟରେ ଉଠିବା ହିଁ ତାଙ୍କ ପାଇଁ କଷ୍ଟକର। ଯିଏ ନିଦରୁ ଉଠି ପାରୁନଥିବ, ସେ କ'ଣ ପାଠ ପଢ଼ିପାରିବ? ଯଦି ବି ବାଧ୍ୟବାଧକତା ସେ ପାଠ ପଢ଼େ, ଆପଣ କୁହନ୍ତୁ, ତାର କ'ଣ ପାଠ ମନେ ରହିବ? ତେଣୁ ଯେଉଁ ସମୟରେ ଆପଣ କମ୍ଫର୍ଟ ଫିଲ୍ କରୁଛନ୍ତି, ସେ ସମୟରେ ଆପଣ ପାଠ ପଢ଼ନ୍ତୁ। ଦେଖିବେ, ଆପଣ ବହୁତ ଜଲ୍ଦି ପାଠକୁ ମନେ ରଖିପାରିବେ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, 4ଟା ସମୟରେ, ଯାହାକି ଖେଳିବା ବୁଲିବା ସମୟ, ଏହି ସମୟରେ ମନ ଅସ୍ଥିର ଥାଏ। ଏହି ସମୟରେ କେବେ ବି ପାଠ ପଢ଼ିବେ ନାହିଁ। ସବୁବେଳେ ସକାଳେ ଏବଂ ସନ୍ଧ୍ୟା ସମୟରେ ପାଠ ପଢ଼ନ୍ତୁ। ଏହି ସମୟରେ ପାଠ ଜଲ୍ଦି ମନେ ରହିଥାଏ। ଯେତେବେଳେ ପାଠ ପଢ଼ୁଛନ୍ତି, ପାଠ ଉପରେ ସମ୍ପୂର୍ଣ୍ଣ ଫୋକସ୍ ରଖନ୍ତୁ। ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ତ ସେତେବେଳେ ଡିସ୍କସନ୍ କରନ୍ତୁ। ଏହାଦ୍ୱାରା ପାଠ ମନେ ରହିବା ସହ ଟାଇମ୍ ବି ୟୁଟିଲାଇଜ୍ ହୋଇଥାଏ। କେତେ ଜଣଙ୍କ ସହ ବି ଏମିତି ଘଟୁଥିବ, ସବୁ ପାଠକୁ ଘୋଷି ମୁଖସ୍ଥ କରିଦେଇଥିବେ, କିନ୍ତୁ କ୍ଲାସରୁମ୍କୁ ଗଲେ ପାଠ ମନେ ପଡ଼େନି। ଏମିତି କାହିଁକି ହୋଇଥାଏ? ପାଠକୁ ଘୋଷିବା ଅପେକ୍ଷା ବୁଝିଲେ ବେଶୀ ମନେ ରହିଥାଏ। ଆଉ ଯେଉଁମାନେ କହନ୍ତି, ମୁଁ ପଢ଼ିଥିଲି କିନ୍ତୁ ମୋର ମନେ ପଡ଼ୁନି, ସେମାନେ ପଢ଼ୁଛନ୍ତି ସତ, କିନ୍ତୁ ଲେଖିବାକୁ ଭୁଲି ଯାଉଛନ୍ତି। ଥରେ ପଢ଼ିକି ଲେଖିବା ଯେତିକି ମନେ ରହିଥାଏ, 100 ଥର ପଢ଼ିଲେ ମଧ୍ୟ ସେତିକି ମନେ ରହିବନି। ତେଣୁ କୁହାଯାଇଛି, 100 ଥର ପଢ଼ିବା ଅପେକ୍ଷା ଥରେ ଲେଖିବା ଭଲ, 100 ଥର ଲେଖିବା ଅପେକ୍ଷା ଥରେ ଦେଖିବା ଭଲ। ପାଠକୁ ଯଦି ଆପଣ ଖୁସିର ସହ ଗ୍ରହଣ କରିବେ ନା, ପାଠ ବହୁତ ଜଲ୍ଦି ମନେ ରହିବ। ଦେଖିଥିବେ ଆପଣମାନେ, ଯେଉଁ ପିଲା କହୁଥିବ ମୋର ପାଠ ମନେ ରହୁନି, ସେ ପିଲା ନେହା କକ୍କର ହ୍ୟୁମାନ୍ ସାଗରର ସଙ୍ଗକୁ ବହୁତ ଜଲ୍ଦି ମନେ ରଖିପାରୁଥିବ। କାହିଁକି ନା ସେ ଗୀତଟିକୁ ମନ ଦେଇ ଶୁଣୁଥାଏ। ଠିକ୍ ସେମିତି ଆପଣ ବି କ୍ଲାସ୍ରେ ଯେଉଁ 45 ମିନିଟ୍ ପାଠ ପଢ଼ା ଯାଉଥିବ, ସେ ସମୟରେ ସାର୍ଙ୍କ କଥାକୁ ମନ ଦେଇ ଶୁଣିବେ। ତାପରେ ଘରେ ଆସି ଟିକେ ଓଭରଲୁକ୍ କରିଦେବେ। ଦେଖିବେ, ଆପଣଙ୍କୁ ବେଶୀ ପଢ଼ିବାକୁ ପଡ଼ିବନି, ଆଉ ପାଠ ବି ସବୁବେଳ ପାଇଁ ମନେ ରହିବ। ଭିଡ଼ିଓରେ କହିଥିବା କଥାକୁ ଯଦି ଆପଣ ୟୁଟିଲାଇଜ୍ କରୁଛନ୍ତି ନା, ଦେଖିବେ ଆପଣଙ୍କ ପାଠ ବହୁତ ଜଲ୍ଦି ଆଉ ସବୁଦିନ ପାଇଁ ମନେ ରହିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଜୁକେସନାଲ୍, ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।